ଟିକେଟ୍ ବିକ୍ରିଠୁ ନେଇ ଟିକେଟ୍ କିଣିବା ପର୍ଯ୍ୟନ୍ତ କେଉଁଭଳି ଭାବରେ ଉତ୍ସାହ ଏବଂ ତାପରେ ଭିଡ଼ ନିୟନ୍ତ୍ରଣ ପାଇଁ ଯେତେବେଳେ ଲାଠି ଚାର୍ଜ ହେଉଥିଲା ସେତେବେଳେ ନିହାତି ଭାବରେ ଖେଳକୁ ନେଇ କ୍ରିକେଟ୍ ପ୍ରେମୀଙ୍କ ମଧ୍ୟରେ କିଭଳି ଭାବରେ ଉତ୍ସାହ ରହିଛି ତାଙ୍କ ଭିତରେ ସେ କଥା ପୁରା ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଥିଲା। କିନ୍ତୁ 12 ତାରିଖ ବାରବାଟି ମ୍ୟାଚ୍ ପୂର୍ବରୁ ଆଜି ଯେତେବେଳେ ଖେଳାଳିମାନେ ଦୁଇଟି ଦଳର ଖେଳାଳି ଆଜି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ପାଖାପାଖି ଗୋଟାଏ 50 ମିନିଟ୍ରେ ପହଞ୍ଚିବାର ଥିଲା କିନ୍ତୁ ବର୍ତ୍ତମାନ ସୁଦ୍ଧା 2 ବାଜିଲା ଏବଂ ବର୍ତ୍ତମାନ ସମୟରେ ଯାହା ତାଜା ସୂଚନା ରହିଛି ଯେ ବର୍ତ୍ତମାନ ସୁଦ୍ଧା ଯେଉଁ ତାଙ୍କର ଯେଉଁ ଫ୍ଲାଇଟ୍ ଲ୍ୟାଣ୍ଡ କରିସାରିଛି ଏବଂ ଆପଣ ଦେଖୁଛନ୍ତି ଯେ ସମସ୍ତେ ବର୍ତ୍ତମାନ ଚଳଚଞ୍ଚଳ ହେବା ପରିବର୍ତ୍ତେ ବର୍ତ୍ତମାନ ସମସ୍ତେ ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁ ଯେଉଁମାନେ ଓସିଆର ଟିମ୍ ଅଛନ୍ତି ଏବଂ ଯେଉଁମାନେ ପୂର୍ବରୁ ବିସିସିଆଇର କିଛି ଅଫିସିଆଲ ଆସିଛନ୍ତି ଯେଉଁମାନେ ଅଫିସିଆଲ ମେମ୍ବର ଆସିଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ଯାଇ ଗେଟ୍ ପାଖରେ ପ୍ରସ୍ତୁତ ଅଛନ୍ତି ଏବଂ ପ୍ରଥମ ଥର କରି ଆପଣ ଜାଣିଛନ୍ତି ପୂର୍ବରୁ ଯେତେବେଳେ ମ୍ୟାଚ୍ ହେଉଥିଲା ସେତେବେଳେ କାର୍ଗୋ ଗେଟ୍ ଦେଇ ଖେଳାଳିମାନେ ବାହାରୁଥିଲେ କିନ୍ତୁ ଏଥର ଗୋଟିଏ ବ୍ୟାପକ ସୁରକ୍ଷା ବ୍ୟବସ୍ଥାକୁ ଭିତ୍ତି କରି ସମସ୍ତଙ୍କୁ VVIP ଗେଟ୍ରେ ସେମାନଙ୍କୁ ଏକ୍ଜିଟ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଏଇ ଯେଉଁ 2 ବସ୍ ଦେଖୁଛନ୍ତି ଆପଣ ଗୋଟିଏ ହେଉଛି ସାଉଥ ଆଫ୍ରିକା ଟିମ୍ ପାଇଁ ଆଉ ଗୋଟିଏ ହେଉଛି ଇଣ୍ଡିଆ ଟିମ୍ ପାଇଁ ଏବଂ ବିଶେଷ ଭାବରେ ଓସିଆ ଏବଂ ବିସିସିଆଇର ଯେଉଁ ଅଫିସିଆଲ ମେମ୍ବର ଅଛନ୍ତି ସେମାନେ ବର୍ତ୍ତମାନ ସୁଦ୍ଧା ଅନ୍ୟ ଅପର ପାର୍ଶ୍ୱରେ ଥିବା ଯେଉଁ ଅଫିସିଆଲ ଗାଡ଼ିଗୁଡ଼ିକ ସେଠାରେ ସେମାନେ ବର୍ତ୍ତମାନ ବସି ସାରିଛନ୍ତି ଏବଂ ତାପରେ ପରେ ସେ ଖେଳାଳିଙ୍କ ଗାଡ଼ି ପରେ ପରେ ଯେତେବେଳେ SOG କମାଣ୍ଡଙ୍କ ଗାଡ଼ି ଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ସୁରକ୍ଷା ବ୍ୟବସ୍ଥାରେ ଯେଉଁମାନେ ନିୟୋଜିତ ହୋଇଛନ୍ତି ବରିଷ୍ଠ ପୋଲିସ ଅଧିକାରୀ ଏବଂ କାର୍କେଟିଂରେ ଯେଉଁ ପେଟ୍ରୋଲିଂ ଟିମ୍ ରହିବ ସେମାନଙ୍କ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଯିବେ ଏବଂ ଅଫିସିଆଲ ଟିମ୍ଙ୍କ ପାଇଁ ପାଖାପାଖି 10 ଅଧିକ ଗାଡ଼ି ଅଛି ସେମାନଙ୍କ ପାଇଁ ମଧ୍ୟ ଗୋଟିଏ ବସ୍ ମଧ୍ୟ ଅଛି ଏବଂ ଫ୍ଲାଇଟ୍ ଲ୍ୟାଣ୍ଡ କରିସାରିଛି ଏବଂ ଯାହା ତାଜା ସୂଚନା ରହୁଛି ଯେ ଆଉ 1-2 ଭିତରେ ଗେଟ୍ ବାହାରକୁ ଖେଳାଳିମାନେ ଆସିବେ ଏବଂ ଏୟାରପୋର୍ଟରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଆପଣ ଦେଖୁଛନ୍ତି ସିଧାସଳଖ ଗେଟ୍ ଖୋଲିଛି ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି କିଭଳି ଭାବରେ ଉତ୍ସାହ ପରିସ୍ଥିତି ସମସ୍ତଙ୍କ ମନରେ ଏବଂ ଖେଳାଳିମାନେ ସିଧାସଳଖ VIP ଗେଟ୍ ଦେଇ ବର୍ତ୍ତମାନ ଚାଲି ଚାଲି ଆସୁଛନ୍ତି ଏବଂ ଆପଣ ଦେଖୁଛନ୍ତି ଯେ ପ୍ରଥମେ ସେମାନେ ବସ୍କୁ ଆସୁଛନ୍ତି ଏବଂ ତାଙ୍କର ଯେଉଁ ମେମ୍ବର ଅଛନ୍ତି ସମସ୍ତେ ଲଗେଜ୍ ଧରିକି ବର୍ତ୍ତମାନ ସମୟରେ ବାହାରିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଉଭୟ 2 ଦଳର ଟିମ୍ ଆର ଯେଉଁମାନେ ଖେଳାଳି ଅଛନ୍ତି ସମସ୍ତେ ବର୍ତ୍ତମାନ ସମୟରେ ଆସି ପହଞ୍ଚିଲେ ଏବଂ ଇଏ ହେଉଛି ସିଧାସଳଖ ଦୃଶ୍ୟ ଇଏ ହେଉଛି ଭୁବନେଶ୍ୱର ବିମାନବନ୍ଦରର ଦୃଶ୍ୟ ଯେଉଁଠି ବିମାନବନ୍ଦରର VIP ଗେଟ୍ ଦେଇ ସାଉଥ ଆଫ୍ରିକାର ଟିମ୍ ଏବଂ ଇଣ୍ଡିଆ ଟିମ୍ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି ଏବଂ କଡ଼ା ସୁରକ୍ଷା ଭିତରେ ସେମାନଙ୍କୁ ସିଧାସଳଖ ହୋଟେଲ ମେଫେୟାରକୁ ନିଆଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ବାଇ ରୋଡ୍ ଯେତେବେଳେ ଖେଳ ପୂର୍ବରୁ ପ୍ରାକ୍ଟିସ୍ କଥା କୁହନ୍ତୁ ଏବଂ ଖେଳ ଦିନ କଥା କୁହନ୍ତୁ ସେମାନଙ୍କୁ ସମସ୍ତଙ୍କୁ ବିଶେଷ ଭାବରେ ବାଇ ରୋଡ୍ ନେବା ପାଇଁ ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ଆପଣ ଦେଖୁଛନ୍ତି ଫ୍ଲାଇଟ୍ ଲ୍ୟାଣ୍ଡ କରିବାର ପାଖାପାଖି 2 ପରେ ବର୍ତ୍ତମାନ ସମସ୍ତେ ଧୀରେ ଧୀରେ ବସ୍ ଆଡ଼କୁ ଆସୁଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ସମୟରେ ଆସି ପହଞ୍ଚି ଯାଇଛନ୍ତି ଏବଂ ବିଶେଷ ଭାବରେ ପ୍ରଥମେ ଦେଖିପାରୁଛନ୍ତି ଆପଣ ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ ସ୍ପଷ୍ଟ ଭାବରେ ସାଉଥ ଆଫ୍ରିକା ଟିମ୍ ଯେଉଁ ଗାଡ଼ିରେ ଯିବେ ଅର୍ଥାତ୍ ଯେଉଁ ଭଲ୍ଭୋ ବସ୍ ଅଛି ସେ ଭଲ୍ଭୋ ବସ୍ଟି ଆଗ ଅଛି ଏବଂ ଇଣ୍ଡିଆ ଟିମ୍କୁ ପଛରେ ରଖାଯାଇଛି କାହିଁକିନା ଆପଣ ଜାଣିଛନ୍ତି ଯେ ଅତିଥି ଭାବରେ ସାଉଥ ଆଫ୍ରିକା ଟିମ୍ ବର୍ତ୍ତମାନ ଓଡ଼ିଶାକୁ ଆସୁଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଇଣ୍ଡିଆ ଟିମ୍ ମଧ୍ୟ ବାହାରିବ ଏବଂ ପ୍ରଥମେ ଇଣ୍ଡିଆ ଟିମ୍ର ଯେଉଁମାନେ ଅଛନ୍ତି ମେମ୍ବର ସେମାନେ ପହଞ୍ଚନ୍ତି ଏବଂ ଖେଳାଳିମାନେ ମଧ୍ୟ ପହଞ୍ଚନ୍ତି ପ୍ରଥମେ ଲଗେଜ୍ ବର୍ତ୍ତମାନ ସମୟରେ ଦେଖନ୍ତୁ ରଖାହେଉଛି ଏବଂ କିଛି ଅଫିସିଆଲ ଟିମ୍ ମେମ୍ବର ବର୍ତ୍ତମାନ ମଧ୍ୟ ଆସିସାରିଲେ ଏବଂ ଅପର ପାର୍ଶ୍ୱରେ ବର୍ତ୍ତମାନ ବିମାନବନ୍ଦରର ଯେଉଁ ଏଣ୍ଟ୍ରି ଏକ୍ଜିଟ୍ ଗେଟ୍ରେ ଯେଉଁଠି ଅଫିସିଆଲ ମେମ୍ବରଙ୍କ ପାଇଁ ଗାଡ଼ି ଅଛି ସେମାନେ ସିଧାସଳଖ ସେମାନଙ୍କ ଗାଡ଼ି ପାଖକୁ ଯାଉଛନ୍ତି ବୋଧହୁଏ ପାରିପାର୍ଶ୍ୱିକ ପରିସ୍ଥିତି ଦେଖିଲେ ଲାଗୁଛି ଯେ ବର୍ତ୍ତମାନ ସୁଦ୍ଧା ଖେଳାଳିମାନେ ବାହାରକୁ ଆସିନାହାନ୍ତି ପ୍ରଥମେ ଅଫିସିଆଲ ମେମ୍ବରମାନେ ଆସୁଛନ୍ତି ଏବଂ ଦେଖନ୍ତୁ ପୁଣି ଥରେ ଦେଖାହେଉଛି ଯେ ବୋଧହୁଏ ଖେଳାଳିମାନେ ଧୀରେ ଧୀରେ ଆସୁଛନ୍ତି ଏବଂ ଜଣେ ପରେ ଜଣେ ଆସି ବସ୍ ପାଖରେ ଛିଡ଼ା ହୋଇଛନ୍ତି ଏବଂ ପରେ ପରେ ସାଉଥ ଆଫ୍ରିକାର ଟିମ୍ ମଧ୍ୟ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଆସୁଛନ୍ତି ଏବଂ ଟିମ୍ ଲିଡରଙ୍କ ସହିତ ପାଖାପାଖି ଯେଉଁ ଖେଳାଳିମାନେ ଅଛନ୍ତି ସମସ୍ତେ ବର୍ତ୍ତମାନ ସମୟରେ ଆସୁଛନ୍ତି ଏବଂ ବିଶେଷ ଭାବରେ ଯେଉଁ ନିହାତି ଭାବରେ ସାଉଥ ଆଫ୍ରିକା ଟିମ୍ ବସ୍ରେ ମଧ୍ୟ ଯେଉଁ ବସ୍ ରହିଛି ଯେଉଁ ଟିମ୍ ପାଇଁ ସେଠି ମଧ୍ୟ ଜଣେ ଦୁଇ ଜଣ ଖେଳାଳି ଚଢ଼ୁଥିବାର ମଧ୍ୟ ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଏବଂ ତା ପଛରେ ଯେଉଁ ବସ୍ ରହିଛି ଇଣ୍ଡିଆ ଟିମ୍ ପାଇଁ ସେମାନେ ମଧ୍ୟ ସେଠି ଯେଉଁ ଟିମ୍ ଇଣ୍ଡିଆର ଖେଳାଳିମାନେ ମଧ୍ୟ ବସୁଛନ୍ତି ଏବଂ ପୁରା ବିମାନବନ୍ଦରରେ ବର୍ତ୍ତମାନ ସମୟରେ ଯେଉଁ କ୍ରୀଡ଼ା ପ୍ରେମୀମାନେ ଅଛନ୍ତି ସେମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ କିଭଳି ଭାବରେ ଆପଣ ଦେଖୁଛନ୍ତି ଯେ ପୁରା ଏୟାରପୋର୍ଟକୁ କଡ଼ନ ଭିତରକୁ ପୋଲିସ ନେଇଯାଇଛି ଏବଂ ଯେଉଁ କାର୍କେଟିଂ କରିବା କ୍ଷମା କରିବେ ଯେଉଁ ସରାଉଣ୍ଡିଂ ଅଛି ଏୟାରପୋର୍ଟକୁ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଘେରାବନ୍ଦୀ ରଖାଯାଇଛି ଏୟାରପୋର୍ଟକୁ ଏବଂ ଯେଉଁଠି
ଯେଉଁ ବ୍ୟାରିକେଟ୍ ଅଛି, ବ୍ୟାରିକେଟ୍ ପାଖରେ ବର୍ତ୍ତମାନ ସମୟରେ ଏୟାରପୋର୍ଟର ପାଖାପାଖି ଦେଖାହେଉଛି ଯେ ସେ ବ୍ୟାରିକେଟିଂ ପାଖରେ ଶହ ଶହ ଲୋକ ମୋବାଇଲ୍ ଫୋନ୍ ଧରି ସମସ୍ତେ ଭିଡ଼ିଓ କରିବା ସହିତ ଉତ୍ସାହିତ କରି ଟିମ୍ ଇଣ୍ଡିଆକୁ ମଧ୍ୟ ସମସ୍ତେ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି। ଏବଂ ଯାହାକୁ ଭାବରେ ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥା ହେଉଛି ଗୁରୁତ୍ୱପୂର୍ଣ୍ଣ ଏବଂ ଲଗାତାର ବାର ତାରିଖର ମ୍ୟାଚ୍ ପୂର୍ବରୁ ଯେଉଁଭଳି ଭାବରେ ଓଡ଼ିଶା ଲୋକ କୁହନ୍ତୁ ଏବଂ କ୍ରିକେଟ୍ ପ୍ରେମୀ ସମସ୍ତେ ଉତ୍ସାହିତ ହେଉଥିଲେ ଏବଂ ବିଶେଷ ଭାବରେ ଯେ ସମସ୍ତଙ୍କ ତାଙ୍କର ଖାଇବା କେମିତି ରହିବ, ସେମାନଙ୍କର ପସନ୍ଦ କ'ଣ ରହିବ, ସେମାନଙ୍କର ରହିବା ବ୍ୟବସ୍ଥା କ'ଣ ରହିବ ଏବଂ ସେମାନେ ଆସିବେ କେମିତି, ତାଙ୍କର ରୁଚି କ'ଣ ରହିଛି, ଇନ୍ଡୋର୍ ଗେମ୍ ଆଉଟଡୋର୍ ଗେମ୍ ଏସବୁ କଥାକୁ ଭିତ୍ତି କରି ନିଷ୍ପତ୍ତି ନିଆଯାଉଥିଲା ଏବଂ ସେମାନେ ଯେଉଁମାନେ ଅଫିସିଆଲ୍ ମେମ୍ବର ଅଛନ୍ତି ସେମାନଙ୍କ ସହିତ ପରାମର୍ଶ କରି ଆରେଞ୍ଜମେଣ୍ଟ ମଧ୍ୟ ସରୁଥିଲା। ଏବଂ ଆପଣ ଦେଖୁଛନ୍ତି କ୍ରମାନ୍ୱୟରେ ବର୍ତ୍ତମାନ ସାଉଥ୍ ଆଫ୍ରିକାର ଟିମ୍ ମେମ୍ବର ଯେଉଁମାନେ ଅଛନ୍ତି, ଖେଳାଳିମାନେ ଅଛନ୍ତି, ସେମାନେ ଜଣେ ପରେ ଜଣେ ବସ୍ ଉପରକୁ ଚଢ଼ୁଛନ୍ତି ଏବଂ ଅଫିସିଆଲ୍ ମେମ୍ବରମାନେ ବର୍ତ୍ତମାନ ମଧ୍ୟ ବସୁଛନ୍ତି ଏବଂ ପଛ ବସ୍ରେ ପୁରା ସ୍ପଷ୍ଟ ଭାବରେ ଚିତ୍ର ଦେଖାଯାଉନି। ଏଥିପାଇଁ କାହିଁକିନା ପ୍ରଥମେ ସାଉଥ୍ ଆଫ୍ରିକାର ଟିମ୍ ମେମ୍ବରମାନେ ବର୍ତ୍ତମାନ ପ୍ରଥମ ବସ୍ରେ ଚଢ଼ୁଛନ୍ତି ଏବଂ ଯେଉଁ ପଛରେ ଯେଉଁ ଟିମ୍ ଇଣ୍ଡିଆର ବସ୍ ରହିଛି ସେମାନେ ଧୀରେ ଧୀରେ ସେ ବସ୍ ପାଖକୁ ମଧ୍ୟ ଆସୁଛନ୍ତି। ଯାହା କୁହାଯାଉଛି ପାଖାପାଖି ପାଞ୍ଚଟି ପେଟ୍ରୋଲିଂ ଗାଡ଼ି ଅର୍ଥାତ୍ କାର୍କେଟିଂ ଯେଉଁ କରାଯିବ, କାର୍କେଟ୍ କରାଯିବ, ସେଥିରେ ପାଞ୍ଚଟି ଗାଡ଼ି ରହିବ। ଗୋଟିଏରେ ଏସ୍ଓଜି କମାଣ୍ଡୋମାନେ ରହିବେ ଯେଉଁମାନେ ପ୍ରତିକୂଳ ପରିସ୍ଥିତିକୁ ହ୍ୟାଣ୍ଡେଲ୍ କଲା ଭଳି ତାଙ୍କ ପାଖରେ କ୍ଷମତା ଅଛି ଏବଂ ବିଶେଷ ଭାବରେ ସେମାନେ କୌଣସି ବି ପରିସ୍ଥିତିକୁ ମୁକାବିଲା କରିପାରିବେ। ଏବଂ ତାପରେ ପରେ ଯେଉଁମାନେ କମିଶନରେଟ୍ ପୋଲିସର ଟିମ୍ ରହିଛି ଏବଂ ବାଟାଲିଅନ୍ ଫୋର୍ସ ମଧ୍ୟ ରହିଛନ୍ତି, ତା ସହିତ କିଛି ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଗୋଟିଏ ଗୋଟିଏ ଗାଡ଼ିର ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ଆପଣ ଦେଖନ୍ତୁ ନିଜେ ଖେଳାଳିମାନେ ପହଞ୍ଚିବା ପରେ ଡିସିପି ପ୍ରତୀକ ସିଂ ପୁରା ଖେଳାଳିଙ୍କ ପାଖାପାଖି ଅଛନ୍ତି ଏବଂ ସେମାନେ କିଭଳି ଭାବରେ ସୁରକ୍ଷା ଦୃଷ୍ଟିରୁ କୌଣସି ପ୍ରକାର ତ୍ରୁଟିକୁ ଉପଲବ୍ଧି ନ କରିବେ ତା'ର ଦାୟିତ୍ୱ ମଧ୍ୟ, ଗୁରୁଦାୟିତ୍ୱ ମଧ୍ୟ କମିଶନରେଟ୍ ପୋଲିସ ପାଖରେ ଅଛି। ଏବଂ ଲଗାତାର ତିନି ଚାରି ଦିନ ହେବ ପୁରା ସିକ୍ୟୁରିଟି ଆରେଞ୍ଜମେଣ୍ଟରେ ପୋଲିସ ମଧ୍ୟ ବ୍ୟସ୍ତ ରହିଛି ଏବଂ ଦେଖୁଛନ୍ତି ଆପଣ ବର୍ତ୍ତମାନ ସବୁ ଖେଳାଳି ପଶି ବସ୍ ଭିତରକୁ ଯାଇସାରିଛନ୍ତି। ଆଉ ତିନିରୁ ଚାରି ଜଣ ଖେଳାଳି ବର୍ତ୍ତମାନ ସମୟରେ ବସ୍ ପାଖରେ ଅଛନ୍ତି, ଅର୍ଥାତ୍ ଯେଉଁ ବସ୍ ଅଛି ସାଉଥ୍ ଆଫ୍ରିକା ଟିମ୍ର ବସ୍ ଅଛି ସେଠି ଧୀରେ ଧୀରେ ଚଢ଼ୁଛନ୍ତି ଏବଂ ଇଣ୍ଡିଆ ଟିମ୍ ବର୍ତ୍ତମାନ ସମୟରେ ପ୍ରଥମେ ଆମେ ଦେଖିବାକୁ ଚାହିଁବୁ ଅମ୍ପେୟାର ଗାଡ଼ି ଛାଡ଼ିସାରିଛି, ଅର୍ଥାତ୍ ଯେଉଁମାନେ ଅଫିସିଆଲ୍ ଟିମ୍ରେ ଯେଉଁ ଅମ୍ପେୟାରମାନେ ଥିଲେ ସେମାନେ ବର୍ତ୍ତମାନ ଗୋଟିଏ ପ୍ରଥମେ ଇନୋହା ଗାଡ଼ିରେ ଯାଇସାରିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ବିସିସିଆଇର ଅଫିସିଆଲ୍ ଗାଡ଼ି ବର୍ତ୍ତମାନ ସମୟରେ ଏୟାରପୋର୍ଟରୁ ହୋଟେଲ୍ ଅଭିମୁଖେ ଯାଇସାରିଛି। ପାଖାପାଖି ମେ ଫେୟାର୍ରେ ଯେଉଁ 95 ରୁମ୍ ବୁକ୍ ହୋଇଛି ଏବଂ ମ୍ୟାଚ୍ ରେଫରି ମଧ୍ୟ ବର୍ତ୍ତମାନ ମ୍ୟାଚ୍ ରେଫରିଙ୍କ ଗାଡ଼ି ବର୍ତ୍ତମାନ ମଧ୍ୟ ଯାଇସାରିଛି। ତାପରେ ପରେ ବିସିସିଆଇ ଅଫିସିଆଲ୍ ଏବଂ ଟିମ୍ ଇଣ୍ଡିଆର ଯେଉଁମାନେ କୋଚ୍ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଗୋଟିଏ ଗାଡ଼ିର ବ୍ୟବସ୍ଥା ଅଛି, ତା ସହିତ ଟିମ୍ ଇଣ୍ଡିଆର ଯେଉଁ ଅଫିସିଆଲ୍ ବଡି ଅଛନ୍ତି ତାଙ୍କ ପାଇଁ ମଧ୍ୟ ଗୋଟିଏ ଭଲ୍ଭୋ ବସ୍ ଅଛି ଏବଂ ଅଫିସିଆଲ୍ ସମାନ ଭାବରେ ସାଉଥ୍ ଆଫ୍ରିକା ଟିମ୍ ପାଇଁ ମଧ୍ୟ ସେକେଣ୍ଡରେ ଗୋଟିଏ ଭଲ୍ଭୋ ବସ୍ ଅଛି ଯେଉଁଗୁଡ଼ିକ ଏୟାରପୋର୍ଟରୁ ସିଧାସଳଖ ବର୍ତ୍ତମାନ ସମୟରେ ହୋଟେଲ୍ ଅଭିମୁଖେ ଆସୁଛି ଏବଂ ବିଶେଷ ଭାବରେ ମେ ଫେୟାର୍ରେ ମଧ୍ୟ ସିକ୍ୟୁରିଟି ଆରେଞ୍ଜମେଣ୍ଟ ସେହିଭଳି ଭାବରେ ହୋଇଛି। କାହିଁକିନା ବାରବାଟୀ ବାଇ ରୋଡ୍ ଯେତେବେଳେ ଖେଳାଳିମାନେ ଯିବେ ସେମାନଙ୍କ ପାଇଁ କେଉଁଠି କ୍ରୀଡ଼ାପ୍ରେମୀମାନେ ଉତ୍ସାହିତ ଭାବରେ ଗାଡ଼ି ଆଗକୁ ଆସିଥାଇପାରନ୍ତି କିମ୍ବା କୌଣସି ପ୍ରକାର ପରିସ୍ଥିତି ଉପୁଜିପାରେ, ଯେଉଁଥିପାଇଁ କି ପୁରା ସିକ୍ୟୁରିଟି ଆରେଞ୍ଜମେଣ୍ଟରେ ପାଖାପାଖି 21 ପ୍ଲାଟୁନ୍ ପୋଲିସ ଫୋର୍ସ ପୁରା କଟକ ପର୍ଯ୍ୟନ୍ତ ପ୍ରତ୍ୟେକ ଛକ ବାଇ ଛକରେ ସବୁଠି କର୍ମଚାରୀମାନେ ପୋଲିସ କର୍ମଚାରୀମାନେ ରହିବେ। ଏବଂ ଆପଣ ଦେଖୁଛନ୍ତି ଯେ CISF ର ଯବାନମାନେ ଯେଉଁମାନେ ଅଛନ୍ତି ସେମାନେ ପୁରା କଡ଼ନ କରି ଦୁଇଟି ବସ୍କୁ ବର୍ତ୍ତମାନ ସମୟରେ ବିମାନ ବନ୍ଦରରୁ ବାହାରକୁ ଛାଡ଼ୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଏସ୍ଓଜି କମାଣ୍ଡୋ ତାଙ୍କ ସହିତ କମିଶନରେଟ୍ ପୋଲିସ ଏବଂ ବାଟାଲିଅନ୍ ଫୋର୍ସର ଯେଉଁ ପେଟ୍ରୋଲିଂ ଟିମ୍ ରହିଛି ଏବଂ ସ୍ୱତନ୍ତ୍ର କାର୍କେଟିଂ ବ୍ୟବସ୍ଥା ଯେଉଁ ରହିଛି ସେଥିରେ ସମସ୍ତେ ବର୍ତ୍ତମାନ ସମୟରେ ବାହାରିବେ ଏବଂ ବିସିସିଆଇ ଅଫିସିଆଲ୍ଙ୍କ ପରେ ପରେ ଟିମ୍ ସାଉଥ୍ ଆଫ୍ରିକାର ଅଫିସିଆଲ୍ ବଡି ଏବଂ ତା ସହିତ ଗୋଟିଏ ଅଫିସିଆଲ୍ ବଡିଙ୍କ ପାଇଁ ମଧ୍ୟ ଭଲ୍ଭୋ ବସ୍ ସମାନ ଢଙ୍ଗରେ ଯେଉଁ ଖେଳାଳିମାନେ ଅଛନ୍ତି ସିଧାସଳଖ ବର୍ତ୍ତମାନ ଆମେ ଆପଣଙ୍କୁ ଇଏ ତାଜା ଦୃଶ୍ୟ ଦେଖାଉଛୁ।